ସାମ୍ବାଦିକ କ୍ଷେତ୍ରରେ ଦୁଇ ଭାରତୀୟ ବଂଶୋଦ୍ଭବକ ବାଜିମାତ୍। ଭାରତ ବଂଶୋଦ୍ଭବ ସାମ୍ବାଦିକଙ୍କୁ ମିଳିଲା ମର୍ଯ୍ୟାଦା ସମ୍ପନ୍ନ ପୁଲିଟିଜର ପୁରସ୍କାର। ଚୀନର ଉଇଘର ନିର୍ଯାତନା ଶିବିର ଏବଂ ସଂଖ୍ୟାଲଘୁ ଦମନ ଉପରେ ରିପୋର୍ଟିଂ କରି ଚର୍ଚ୍ଚାରେ ମେଘା ରାଜଗୋପାଳନ। ଆମେରିକାର ଲୋକାଲ ରିପୋର୍ଟର ଭାବରେ ପୁରସ୍କୃତ ହେଲେ ଆଉ ଜଣେ ଭାରତ ବଂଶୋଦ୍ଭବ ନୀଲ ବେଦୀ। ଅନୁସନ୍ଧାନମୂଳକ ସାମ୍ବାଦିକତାରେ ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରି ପାଇଛନ୍ତି ସଫଳତା। ସାମ୍ବାଦିକ କ୍ଷେତ୍ରରେ ଏକ ସମ୍ମାନଜନକ ପୁରସ୍କାର ହେଉଛି ଆମେରିକାରେ ଦିଆଯାଉଥିବା ପୁଲିଟିଜର ପୁରସ୍କାର। 1917ରୁ ସାମ୍ବାଦିକତା, ସାହିତ୍ୟ ଏବଂ ସଙ୍ଗୀତ ପାଇଁ ଏହି ପୁରସ୍କାର ଦିଆଯାଉଥିବା ବେଳେ ଏହାକୁ ପାଇବାର ସୁଯୋଗ ଖୁବ୍ କମ୍ ଭାରତୀୟ ବା ଭାରତ ବଂଶୋଦ୍ଭବ ପାଇଁ ଆସିଛି। ତେବେ ପ୍ରତିବର୍ଷ ଜୁନ୍ 11 ତାରିଖରେ ପ୍ରଦାନ କରାଯାଉଥିବା ଆମେରିକାର ଏହି ସର୍ବୋଚ୍ଚ ପୁରସ୍କାର ଏଥର ମିଳିଛି ଦୁଇ ଜଣ ଭାରତ ବଂଶୋଦ୍ଭବଙ୍କୁ, ଯେଉଁମାନେ ଆମେରିକାରେ ସାମ୍ବାଦିକତା ସହ ଜଡ଼ିତ ଅଛନ୍ତି। କଲମ୍ବିଆ ୟୁନିଭର୍ସିଟିର ଗ୍ରାଜୁଏଟ୍ ସ୍କୁଲ ଅଫ୍ ଜର୍ଣ୍ଣାଲିଜମ୍ ତରଫରୁ ନ୍ୟୁୟର୍କରେ ଦିଆଯାଇଥିବା ଚଳିତ ବର୍ଷର ପୁରସ୍କାର ପାଇଛନ୍ତି ତିନି ଜଣ ସାମ୍ବାଦିକ। ଦୁଇ ଜଣ ଭାରତ ବଂଶୋଦ୍ଭବ ମେଘା ରାଜଗୋପାଳନ ଏବଂ ନୀଲ ବେଦୀ ଥିବାବେଳେ ଜଣେ ହେଉଛନ୍ତି ଆମେରିକାର କାଥଲିନ୍ ମାକ୍ଗ୍ରୋରି। ତେବେ ଏମାନଙ୍କ ମଧ୍ୟରୁ ମେଘା ରାଜଗୋପାଳଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି, କାରଣ ସେ ବେଶ୍ ସାହସ ଓ ଚତୁରତାର ସହ ଖୋଲିଛନ୍ତି ଚାଇନାର ଉଇଘର ମୁସଲିମ ନିର୍ଯାତନା ଏବଂ ସଂଖ୍ୟାଲଘୁ ଯାତନାର ଅନେକ ଅକୁହା କାହାଣୀ। ସୂଚନା ଅନୁସାରେ 2017 ମେଘା ଯାଇଥିଲେ ଚୀନର ଜିନିଜିଆଙ୍ଗ ପ୍ରଦେଶ, ଯେଉଁଠି ରହିଛି ଉଇଘର ମୁସଲିମ ନିର୍ଯାତନା ତଥା ନଜରବନ୍ଦୀ ଶିବିର। ମାତ୍ର ଚୀନ ସରକାର ତାଙ୍କୁ ସେହିସବୁ ଶିବିର ଦେଖିବାର ସୁଯୋଗ ଦେଇନଥିଲେ, ବରଂ ତାଙ୍କୁ ଦେଶରୁ ବାହାର କରିଦେବା ସହିତ ଭିସାକୁ ଅବୈଧ ଘୋଷଣା କରିଥିଲେ। ମେଘା ସେଠାରୁ ଫେରିଆସି ଉନ୍ନତ ସାଟେଲାଇଟ୍ ଟେକ୍ନୋଲୋଜିର ସାହାଯ୍ୟ ନେଇଥିଲେ ଏବଂ ପଦାରେ ପକାଇଥିଲେ କ'ଣ ସବୁ ଅମାନବୀୟ ଘଟଣା ଘଟୁଛି ଉଇଘର ଯାତନା ଶିବିରରେ। ଏଥିପାଇଁ ତାଙ୍କୁ ଦୁଇଜଣ ବୈଷୟିକ ବିଶେଷଜ୍ଞଙ୍କ ସାହାଯ୍ୟ ମଧ୍ୟ ନେବାକୁ ପଡ଼ିଥିଲା। ଏବେ ନିଜ କାମରେ ସଫଳତା ପାଇଁ ଆନ୍ତର୍ଜାତୀୟ ସାମ୍ବାଦିକତା ବିଭାଗରେ ମେଘା ପାଇଛନ୍ତି ସମ୍ମାନଜନକ ପୁଲିଟିଜର ପୁରସ୍କାର। ବଜ୍ଫିଡ୍ ନ୍ୟୁଜ୍ ପାଇଁ କାମ କରନ୍ତି ମେଘା ରାଜଗୋପାଳନ। ସେହିପରି ଟାମ୍ପା ବେ ଟାଇମ୍ସ ପାଇଁ କାମ କରୁଥିବା ଅନ୍ୟତମ ଭାରତୀୟ ହେଲେ ନୀଲ ବେଦୀ ଏବଂ ତାଙ୍କର ସହଯୋଗୀ କାଥଲିନ୍ ମାକ୍ଗ୍ରୋରି ସ୍ଥାନୀୟ ସାମ୍ବାଦିକ ବା ଲୋକାଲ ରିପୋର୍ଟିଂ ବିଭାଗରେ ପୁରସ୍କୃତ ହୋଇଛନ୍ତି। ଏ ଦୁଇଜଣ ମଧ୍ୟ ଏକ କମ୍ପ୍ୟୁଟର ମଡେଲ ବ୍ୟବହାର କରି ଫ୍ଲୋରିଡାର ଏକ ସରକାରୀ ଦୁର୍ନୀତି ଓ କ୍ଷମତାର ଅପବ୍ୟବହାରକୁ ପଦାରେ ପକାଇ ଦେଇଥିଲେ। ଏହା ବ୍ୟତୀତ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବରେ ଏହି ପୁରସ୍କାର ମିଳିଛି ଜଣେ ଅଣସାମ୍ବାଦିକା ଡାର୍ନଲ୍ ଫ୍ରେଜର୍ଙ୍କୁ, ଯିଏ ଜର୍ଜ ଫ୍ଲଏଡ୍ଙ୍କ ହତ୍ୟାର ଭିଡ଼ିଓ ରେକର୍ଡିଂ କରିଥିଲେ। ଅନୁସନ୍ଧାନମୂଳକ ସାମ୍ବାଦିକତାରେ ଉନ୍ନତ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିଥିବାରୁ ଏଥରର ପୁଲିଟିଜର ପୁରସ୍କାର ସ୍ୱତନ୍ତ୍ର ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।